ନମସ୍କାର ଦର୍ଶକ ବନ୍ଧୁ, ଆଜି ଦିନଯାକର ଟପ୍ 10 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଏବେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନଯାକର ସମ୍ପୂର୍ଣ୍ଣ ଖବର। ତାହା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏମିତି ପ୍ରତିଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିପାରିବା ଦେଶର ସମସ୍ତ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ଫାଷ୍ଟ ଖବର ହେଉଛି, ଓଡ଼ିଶା ପାଇଁ 800 କୋଟିରୁ ଅଧିକ ମୂଲ୍ୟର ରେଳ ପ୍ରକଳ୍ପ ମଞ୍ଜୁରୀ। ଓଡ଼ିଶାର ରେଳ ଭିତ୍ତିଭୂମି ବିକାଶ ପାଇଁ ଏକ ବଡ଼ ପଦକ୍ଷେପରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କଟକ ନିର୍ଗୁଣ୍ଡି ଚତୁର୍ଥ ଲାଇନ୍ 15.99 କିମି ଓ ନିର୍ଗୁଣ୍ଡିରେ ଏକ ରେଳ ଫ୍ଲାଏଓଭର ପାଇଁ 802.9 କୋଟି ଟଙ୍କାର ପ୍ରକଳ୍ପକୁ ମଞ୍ଜୁରୀ ଦେଇଛନ୍ତି। ଏହି ପ୍ରକଳ୍ପ ହାୱଡ଼ା ଚେନ୍ନାଇର ମୁଖ୍ୟ ଲାଇନ୍ ଓ କଟକ ପାରାଦୀପ ରୁଟ୍ରେ ଟ୍ରେନ୍ ଚଳାଚଳର କ୍ଷମତା ଓ ଦକ୍ଷତା ବୃଦ୍ଧି କରିବ। କଟକ ନିର୍ଗୁଣ୍ଡି ହାୱଡ଼ା ଚେନ୍ନାଇ ଉଚ୍ଚ ଘନତ୍ୱ ନେଟୱାର୍କ ଏଚ୍ଡିଏନ୍ର ଅଂଶ। ପାରାଦୀପ ବନ୍ଦରରୁ ଆସୁଥିବା ଟ୍ରାଫିକ୍ କଟକରେ ମୁଖ୍ୟ ଲାଇନ୍ ସହ ମିଶୁଥିବାରୁ ଏହି ରୁଟ୍ରେ ଜାମ୍ ଲାଗି ରହୁଛି। ତାଲଚେର ଅଭିମୁଖୀ ଟ୍ରେନ୍ ପାଇଁ କଟକରେ ସିଧାସଳଖ ଜଙ୍କସନ୍ ନଥିବାରୁ ବିଳମ୍ବ ହେଉଛି। ନୂଆ ଚତୁର୍ଥ ଲାଇନ୍ ଓ ଫ୍ଲାଏଓଭର ପାରାଦୀପ ଟ୍ରାଫିକକୁ ମୁଖ୍ୟ ଲାଇନ୍ରୁ ଅଲଗା କରି କଟକ ଓ ଢେଙ୍କାନାଳ ମଧ୍ୟରେ ଜାମ୍ ହ୍ରାସ କରିବ। ଏହାଦ୍ୱାରା ଯାତ୍ରୀ ଓ ମେଲ୍ ଏକ୍ସପ୍ରେସ୍ ଟ୍ରେନ୍ର ସମୟ ପାଳନ ଉନ୍ନତ ହେବ। ପରବର୍ତ୍ତୀ ଖବର, ସୁରକ୍ଷା ଓ ପରିବହନ କ୍ଷେତ୍ରରେ ନୂଆ ବିପ୍ଳବ ଆଣିବା ପାଇଁ ଭାରତ ସରକାର ଇଲେକ୍ଟ୍ରିକ୍ ଟ୍ରକ୍ କିଣିବା ଉପରେ ଆକର୍ଷଣୀୟ ସବସିଡି ଯୋଜନା ଆରମ୍ଭ କରିଛି। ପିଏମ୍ ଡ୍ରାଇଭର ଯୋଜନା ଅଧୀନରେ ଇଲେକ୍ଟ୍ରିକ୍ ଟ୍ରକ୍ କିଣିଥିବା ଗ୍ରାହକମାନେ 9.6 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସବସିଡି ପାଇପାରିବେ। ଏହି ଯୋଜନା ଜୁଲାଇ 2025ରୁ କାର୍ଯ୍ୟକାରୀ ହୋଇଛି, ଯାହା ବ୍ୟବସାୟୀ ଓ ଶିଳ୍ପ ମାଲିକଙ୍କ ପାଇଁ ଏକ ବ୍ୟବହୃତ ସୁଯୋଗ। ସବସିଡିର ବିବରଣୀ: ଏହି ଯୋଜନା ଅଧୀନରେ 3.5 ଟନ୍ରୁ 55 ଟନ୍ ପର୍ଯ୍ୟନ୍ତ ଗ୍ରସ୍ ଭେହିକଲ୍ ଓଜନ, ଜିଭିଡବ୍ଲ୍ୟୁ ବିଶିଷ୍ଟ ଇଲେକ୍ଟ୍ରିକ୍ ଟ୍ରକ୍ ଗୁଡ଼ିକ ସବସିଡି ପାଇଁ ଯୋଗ୍ୟ। ପ୍ରତି ଟ୍ରକ୍ ପାଇଁ ସର୍ବାଧିକ 9.6 ଲକ୍ଷ ଟଙ୍କା ରିହାତି ମିଳିବ, ଯାହା ଗ୍ରାହକଙ୍କୁ କିଣା ସମୟରେ ଆଗୁଆ ରିହାତି ରୂପେ ପ୍ରଦାନ କରାଯିବ। ଏହାପରେ ନିର୍ମାତାମାନେ ପିଏମ୍ ଡ୍ରାଇଭର ପୋର୍ଟାଲ ମାଧ୍ୟମରେ ସବସିଡି ପାଇଁ ଦାବି କରିବେ। ଏହି ସବସିଡି ପାଇବା ପାଇଁ ଗ୍ରାହକମାନଙ୍କୁ ପୁରୁଣା ଡିଜେଲ କିମ୍ବା ପେଟ୍ରୋଲ ଟ୍ରକ୍କୁ ସ୍କ୍ରାପ୍ କରିବାକୁ ହେବ ଏବଂ ସ୍କ୍ରାପେଜ୍ ସାର୍ଟିଫିକେଟ୍ ଜମା କରିବା ଆବଶ୍ୟକ। ପରବର୍ତ୍ତୀ ଖବର, ରାଜ୍ୟରେ ରହୁଛନ୍ତି ବାଂଲାଦେଶୀ, ସେମାନଙ୍କୁ ଚିହ୍ନଟ ଚିନ୍ତାର କାରଣ ହୋଇଛି। କେନ୍ଦ୍ର ସରକାରଙ୍କର ନିର୍ଦ୍ଦେଶ କ୍ରମେ ବାଂଲାଦେଶୀ ଚିହ୍ନଟ ପ୍ରକ୍ରିୟା ଜୋରଦାର କରାଯାଇଛି। ଏଥିଲାଗି ସ୍ୱତନ୍ତ୍ର ସେନା ଦଳ କାର୍ଯ୍ୟ କରୁଛି। ସେନା ଦଳ ତତ୍ତ୍ୱାବଧାନରେ ଓଡ଼ିଶା ପୋଲିସ ବାଂଲାଦେଶୀଙ୍କୁ ଉଠାଇ ନେଇଛି। ସେମାନଙ୍କର ସମସ୍ତ ପ୍ରମାଣପତ୍ର ଯାଞ୍ଚ କରାଯିବା ପରେ ସ୍ୱଦେଶ ଫେରାଇବା ପାଇଁ ଯୋଜନା ପ୍ରସ୍ତୁତ କରାଯିବ। ଯେଉଁମାନଙ୍କର ପ୍ରମାଣପତ୍ର ନଥିବ, ସେମାନଙ୍କୁ ଛାଡ଼ି ଦିଆଯିବ ବୋଲି ସୂଚନା ରହିଛି। କମିଶନରେଟ୍ ପୁଲିସ ରାଜଧାନୀରୁ ପ୍ରାୟ 40 ବାଂଲାଦେଶୀଙ୍କୁ ଧରି ସେନା ଦଳକୁ ହସ୍ତାନ୍ତର କରିଥିବା ଜଣାପଡ଼ିଛି। ସହରୀ ପୁଲିସର ସ୍ୱତନ୍ତ୍ର ଗୁଇନ୍ଦା ସଂସ୍ଥା ରହିଛି। ଡିଆଇବି ମଧ୍ୟ କାର୍ଯ୍ୟ କରୁଛି। କମିଶନରେଟ୍ ପୁଲିସର ଗୁଇନ୍ଦା ସଂସ୍ଥା ବାଂଲାଦେଶୀ ଚିହ୍ନଟ କରିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଥିବା ଏଥିରୁ ସ୍ପଷ୍ଟ ବାରି ହେଉଛି। ପରବର୍ତ୍ତୀ ଖବର, ପ୍ରଥା ଆଉ ପରମ୍ପରାକୁ ଦ୍ୱାହି ଦେଇ ଚାଲିଛି ସାମାଜିକ ଅତ୍ୟାଚାର। କଙ୍ଗାରୁ କୋର୍ଟ କରି ଦଣ୍ଡିତ କରାଯାଉଛି। ଉପାନ୍ତ ଅଞ୍ଚଳରେ ଏମିତି ଏକାଧିକ ଘଟଣା ଘଟିଯାଉଥିବା କେହି ଜାଣିପାରୁନଥିଲେ। କିନ୍ତୁ ଏବେ ମୋବାଇଲ ଭିଡ଼ିଓ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଛି। ଫଳରେ ଘଟଣା ପ୍ରଘଟ ହେବା ସହିତ ଲୋକେ କେମିତି ମାନସିକତା ନେଇ ଅଛନ୍ତି, ତାହା ଜଣାପଡ଼ୁଛି। ଯୁବକ ଯୁବତୀଙ୍କ ପ୍ରେମକୁ ବିରୋଧ କରି କଙ୍ଗାରୁ କୋର୍ଟରେ ଦିଆଯାଉଛି ଶାସ୍ତି, ଯାହାର ଭିଡ଼ିଓ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟଚକିତ ହୋଇଯିବେ। ଘଟଣା ରାୟଗଡ଼ା ଜିଲ୍ଲାର। ରାୟଗଡ଼ା ଜିଲ୍ଲା କଲ୍ୟାଣ ସିଂହପୁର ବ୍ଲକର କଞ୍ଜାମ ଯୋଡ଼ି ଗାଁ ଦୁଇ ଯୁବକ ଯୁବତୀଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲେ। ହେଲେ ଏହାକୁ ବିରୋଧ କରି ଗାଁର ଏହି ଯୁବକ ଯୁବତୀଙ୍କୁ ଅକଥନୀୟ ନିର୍ଯାତନା ଦେଇଛନ୍ତି ଗାଁ ଲୋକେ। ଯୁବକ ଓ ଯୁବତୀଙ୍କ କାନ୍ଧରେ ଜୁଆଲି ପକାଯାଇଛି। ଉଭୟଙ୍କୁ ଜୋର ଜବରଦସ୍ତ ହଳ କରାଯାଉଛି। ଖାଲି ସେତିକି ନୁହେଁ, ମାଡ଼ ବି ମରାଯାଉଛି। ପରବର୍ତ୍ତୀ ଖବର, ଆଜିଠୁ ରାଜ୍ୟରେ ସ୍ୱାଭାବିକ ହେଲା ଘରୋଇ ବସ୍ ଚଳାଚଳ। ପୁରୀଠାରେ ବସିଥିବା ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ବୈଠକରେ ଏହି ବଡ଼ ନିଷ୍ପତ୍ତି ନିଆଯାଇଛି। ବସ୍ ଚଳାଚଳ କରୁନଥିବା ସାରା ରାଜ୍ୟରେ ଯାତ୍ରୀଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ଘରୋଇ ବସ୍ ମାଲିକ ସଂଘ ଏହି ନିଷ୍ପତ୍ତି ନେଇଛି। ତେବେ ଏଥିପାଇଁ ସୁରକ୍ଷା ଯୋଗାଇ ଦେବାକୁ ରାଜ୍ୟ ସରକାରଙ୍କୁ ସଂଘ ଅପିଲ କରିଛି। ସେପଟେ ଡ୍ରାଇଭର ମହାସଂଘ ଧର୍ମଘଟକୁ ସମର୍ଥନ ଜଣାଇବ ନାହିଁ ବୋଲି ପ୍ରେସମିଟ୍ କରି ସୂଚନା ଦେଇଛି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। 4 ଦିନ ଧରି ଧର୍ମଘଟ ଯୋଗୁଁ କ୍ଷତି ସହୁଛନ୍ତି ବସ୍ ମାଲିକ। ହଜାର ହଜାର ଯାତ୍ରୀ ହନ୍ତସନ୍ତ ହେଉଛନ୍ତି। ତେଣୁ ଡ୍ରାଇଭର ମହାସଂଘର ଷ୍ଟେରିଂ ଛାଡ଼ ଆନ୍ଦୋଳନକୁ ଆଉ ସମର୍ଥନ ଦିଆଯିବ ନାହିଁ ବୋଲି ଘରୋଇ ବସ୍ ମାଲିକ ସଂଘ ସୂଚନା ଦେଇଛନ୍ତି। ତେଣୁ ଆଜିଠୁ ଘରୋଇ ବସ୍ ଚଳାଚଳ ସେବା ସ୍ୱାଭାବିକ ହେବ ବୋଲି ସ୍ପଷ୍ଟ ହୋଇଛି।